ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ ରକ୍ତଦାନ ଉପରେ। ଏବଂ ମୁଁ ଗୋଟେ ସି ଡି ଏମ୍ ଓ ସେ ଜାଣିନାହାନ୍ତି ଯେ ଝାରସୁଗୁଡ଼ାରେ ରକ୍ତଦାନ ପ୍ରତି କାହାର କାହାର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି। ତାଙ୍କର ସ୍ୱପ୍ନ ପୁରା ହେଇଛି, ନୂଆ ବ୍ଲଡ୍ ବ୍ୟାଙ୍କ ସଦର ମହକୁମା ହସ୍ପିଟାଲ ପାଖରେ ଆରମ୍ଭ ହୋଇଛି। ଯେ ଲୋକ ଦ୍ୱାରା ଉଦ୍ଘାଟନ କରାଗଲା ସେ ଲୋକ ଯୋଗ୍ୟ ନୁହଁ ନା, ମୋତେ ଡକା ହେବାଟା ବଡ଼ କଥା ନୁହେଁ, କିନ୍ତୁ ସେ ଯୋଗ୍ୟ ବ୍ୟକ୍ତି ନୁହଁ ଏ ବ୍ଲଡ୍ ବ୍ୟାଙ୍କକୁ ଉଦ୍ଘାଟନ କରିବା ପାଇଁ। ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ଝାରସୁଗୁଡ଼ାରେ ରକ୍ତଦାନର ଯେଉଁ ଆନ୍ଦୋଳନ ଆଜି ଚାଲିଛି ଝାରସୁଗୁଡ଼ାରେ, କୌଣସି ଲୋକ ବିନା ରକ୍ତରେ ଅସୁବିଧା ପାଉନାହାନ୍ତି, ସେଥିପାଇଁ ଝାରସୁଗୁଡ଼ାରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ଲଢ଼େଇ କରିକି ଆସିଛନ୍ତି। ଏବଂ ଯେନ୍ମାନଙ୍କର ଲାଗି ଇ ବ୍ଲଡ୍ ବ୍ୟାଙ୍କଟା ସେ ବ୍ଲଡ୍ ବ୍ୟାଙ୍କକେ ଉଦ୍ଘାଟନ କଲାବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଛି ଲୋକଙ୍କୁ ଖାଲି ଇନଭାଇଟ୍ କରିକିରି ଲେଟର୍ରେ ଏବଂ କିଛି ଲୋକ ଫୋନ୍ରେ ମେସେଜ୍ କରିକିରି ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ସେ ଜାଗାରେ ଆମର ଜଣେ ହେଲ୍ପିଂ ହ୍ୟାଣ୍ଡର ରାଜେଶ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ଉଚିତ ସମ୍ମାନ ବି ସେ ଜାଗାରେ ଦିଆଗଲା ନାହିଁ। ଯିଏ ଲୋକଟା ରେଗୁଲାରଲି ମୁଁ ଭାବୁଛି କମ୍ ସେ କମ୍ 50 ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସେ ଆୟୋଜନ କରିଛନ୍ତି ଏବଂ ନିଜେ ବ୍ଲଡ୍ ଡୋନେସନ୍ କରନ୍ତି, ସବୁ ତାଙ୍କର ଜନ୍ମଦିନରେ ସେ ରକ୍ତଦାନ କରନ୍ତି, ସେମିତି ଲୋକକୁ ବି ସେନେ ନଜର କରାଯାଇଛି। ଝାରସୁଗୁଡ଼ାରେ ଏମିତି ବ୍ୟକ୍ତିମାନେ ବି ଅଛନ୍ତି ଯେଉଁମାନେ 175 ଉର୍ଦ୍ଧ ରକ୍ତଦାନ କରିଛନ୍ତି ଏବଂ ତାଙ୍କୁ ବି ସେମାନେ ଇନଭାଇଟ୍ କରିନାହାନ୍ତି। ଯେହେତୁ ବ୍ଲଡ୍ ବ୍ୟାଙ୍କଟା ଗୋଟେ ରେଡ଼୍କ୍ରସ୍ ଗୋଟେ ଅଙ୍ଗ ହୁଏ, ଡିଷ୍ଟ୍ରିକ୍ଟ ରେଡ଼୍କ୍ରସ୍ ସୋସାଇଟିର ଆମେ ଲାଇଫ୍ ମେମ୍ବର ହଉ, ତେଣୁ ସେ ଲାଇଫ୍ ମେମ୍ବରକୁ କୌଣସି ଇନଭିଟେସନ୍ ଦିଆହେଇନାହିଁ, ଡିଷ୍ଟ୍ରିକ୍ଟ ରେଡ଼୍କ୍ରସ୍ ସୋସାଇଟି ତରଫରୁ ବି କୌଣସି ଇନଫର୍ମେସନ୍ ଦିଆହେଇନାହିଁ। ସୁତରାଂ ଏଇ ଯେଉଁ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ସେମାନେ କରିଦେଲେ ସେଟାକୁ ଆମେ ବିରୋଧ କରୁଛୁ ଏବଂ ଏହି ପ୍ରକାର କାର୍ଯ୍ୟକ୍ରମରୁ କ୍ଷାନ୍ତ ହେବା ପାଇଁ ମୁଁ ଆମର ବିଧାୟକକୁ ଅନୁରୋଧ କରିବି ଯେ ସେ ଯେତେବେଳେ ଏସବୁ କାର୍ଯ୍ୟକ୍ରମ କରିବେ ସେ ନଜର ଦିଅନ୍ତୁ ଯେ ସତରେ ଝାରସୁଗୁଡ଼ାରେ ସେଥିପ୍ରତି ଯେନ୍ ଲୋକମାନଙ୍କର ଅବଦାନ ଅଛି ସେ ଲୋକମାନଙ୍କର ପାଇଁ ଏ କାମଟା ତାଙ୍କୁ କେମିତି ଏ ଜାଗାରେ ଇନଭଲ୍ଭ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ଆପଣଙ୍କୁ କହିକି ରଖୁଛି, ସେ ତ ମାସେ କି ଦେଢ଼ ମାସ ହେଲା ଜିତିକିରି ଆସିଛନ୍ତି, ନିଶ୍ଚିତ ଭାବରେ ଦେଢ଼ ମାସ ଭିତରେ ବ୍ଲଡ୍ ବ୍ୟାଙ୍କଟା ତିଆରି ହୋଇନାହିଁ। ଏଇଟା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟଟାକୁ ଆରମ୍ଭ କରିଥିଲେ ଏବଂ ସିଫ୍ଟ କରିବା ପାଇଁ କରିଥିଲେ, କଲାପରେ ଏଇଟାକୁ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଲା। ମୋର ଆଉ ଗୋଟେ ବକ୍ତବ୍ୟ ହେଲା ଯେ ଝାରସୁଗୁଡ଼ାରେ ଯେଉଁ ବ୍ଲଡ୍ ବ୍ୟାଙ୍କଟା ପୁରୁଣା ଥିଲା, ପୁରୁଣା ବ୍ଲଡ୍ ବ୍ୟାଙ୍କ, ତାକୁ ତତ୍କାଳୀନ ଗଭର୍ଣ୍ଣର ରାଜ୍ୟପାଳ ଆସିକି ଉଦ୍ଘାଟନ କରିଥିଲେ ଏବଂ ସେ ବ୍ଲଡ୍ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସେବା ଦେଇକରି ଆସୁଛୁ। ଏବଂ ଏଇ ବ୍ଲଡ୍ ବ୍ୟାଙ୍କ ରହିବା ଦ୍ୱାରା ଏତେ ସୁବିଧା ହୁଏ, ଝାରସୁଗୁଡ଼ାରେ କୌଣସି ଜାଗାରେ କାହାକୁ ବି ରକ୍ତ ଦରକାର, ଫଳରେ ପାଖାପାଖି ଯେଉଁମାନେ ବେପାର ବାଣିଜ୍ୟ ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ନେଇକରି ସାଙ୍ଗେ ସାଙ୍ଗେ ସେଇଠୁ ବ୍ଲଡ୍ ବ୍ୟାଙ୍କକେ ପହଞ୍ଚିକିରି ରକ୍ତ ନେଇକରି ରୋଗୀ ପାଖକୁ ପହଞ୍ଚା ପାଇଁ ସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ଲଡ୍ କଲେକ୍ସନ୍ର ବ୍ୟବସ୍ଥା କରିଦେଇଛନ୍ତି ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ ହସ୍ପିଟାଲରେ, ଏଇଠୁ ପ୍ରାୟ 4-5 କିଲୋମିଟର ଦୂରରେ ଗୋଟେ ଲୋକଟେ ବେପାର ଛାଡ଼ିକିରି 4-5 କିଲୋମିଟର ଦୂରକୁ ଯିବ, ରକ୍ତଦାନ କରିବ ଏବଂ ଆସିବ, ଏଥର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୋର କହିବାର ମତଲବ ହେଲା ଯେ ଏଇ ରକ୍ତଦାନ ଶିବିର ସେ ଜାଗାରେ ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ରକ୍ତଦାନ ଶିବିର ଯେଉଁ ରକ୍ତଦାନ କେନ୍ଦ୍ର ଏଇ ଜାଗାରେ ଥିଲା, ବ୍ଲଡ୍ ବ୍ୟାଙ୍କ ସେଣ୍ଟର ଥିଲା, ସେ ବ୍ଲଡ୍ ବ୍ୟାଙ୍କକୁ ଏଠାରେ ରେଗୁଲାର କାର୍ଯ୍ୟକ୍ରମ ରଖିବା ପାଇଁ ଆମେ ଦାବି ରଖୁଛୁ। କାହିଁକିନା ଏଇ ବ୍ଲଡ୍ ବ୍ୟାଙ୍କରେ ଆଖାପାଖି ଲୋକ, ଯେହେତୁ ଏଇ ଜାଗାରେ ହସ୍ପିଟାଲ ଥିଲା, ଏଇ ଜାଗାରେ ସମସ୍ତେ ବହୁତ ପ୍ରଚୁର ଜନବସତି ଅଛି ଏବଂ ସେମାନେ ରେଗୁଲାର ଯାଇକିରି ଅଳ୍ପ ସମୟରେ ସେମାନେ ରକ୍ତଦାନ ଦେଇକରି ଆସିପାରିବେ, ସେଥିରେ କିଛି ଇଏ ନାହିଁ। ମୋର କହିବା ଯେ ଆମେ ରେଡ଼୍କ୍ରସ୍ ଲାଇଫ୍ ମେମ୍ବର, ଆମେ ବିଜୁ ପଟ୍ଟନାୟକ ସୋସିଆଲ ୱେଲ୍ଫେୟାର ଆସୋସିଏସନ୍ର ଆକ୍ଟିଭ୍ ମେମ୍ବର, ଆମେ ଝାରସୁଗୁଡ଼ାରେ ବିଭିନ୍ନ ସମୟରେ ବିଭିନ୍ନ କର୍ମକାଣ୍ଡ କରିକିରି ଆସିଛୁଁ, ଯେଉଁଟାକି ଆମର ସି ଡି ଏମ୍ ଓ ଜାଣିନାହାନ୍ତି, ଗୋଟେ ସି ଡି ଏମ୍ ଓ ସେ ଜାଣିନାହାନ୍ତି ଯେ ଝାରସୁଗୁଡ଼ାରେ ରକ୍ତଦାନ ପ୍ରତି କାହାର କାହାର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି। ମୋତେ ଦୁଃଖ ଲାଗୁଛି ଯେଉଁ ଡକ୍ଟର ଜୋଜୋ ସେ କମ୍ ସେ କମ୍ ଜାଣିଥିଲେ, ସେ ସି ଡି ଏମ୍ ଓକୁ କହିବା କଥା ଯେ ନାଇଁ ଏମାନଙ୍କୁ ବି ଡକାଯାଉ
ଏବଂ ସେ କଥା କହିଛନ୍ତି କି ନ କହିଛନ୍ତି ଆମେ ଜାଣିନୁ, କିନ୍ତୁ ଆମକୁ କୌଣସି ଇଣ୍ଟିମେସନ୍ ଆସିନି। ଆମେ ଅତ୍ୟନ୍ତ ଦୁଃଖିତ ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଲୋକ ଯେ ଲୋକ ଦ୍ୱାରା ଉଦ୍ଘାଟନ କରାଗଲା ସେ ଲୋକ ଯୋଗ୍ୟ ନୁହଁ, ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ ରକ୍ତଦାନ ଉପରେ, ଏବଂ ମୁଁ ତାର ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏମାନେ ନ ଚେତିବେ ତାହେଲେ ଆଗାମୀ ଦିନରେ ଆମେ ଏତକୁ ବିଭିନ୍ନ ସମୟରେ ଏଇ ଜିନିଷକୁ ବିରୋଧ କରୁ। मुंद्रा टायर्स, सभी टायर्स रिक्वायरमेंट्स यहां पूरी होंगी। झारसुगड़ा के बिजू पटनायक चौक बड़माल पे मुंद्रा टायर्स लेके आया है। यहां टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहां पर आपको सभी टायर्स ब्रांड जैसे कि अपोलो, MRF, सीट, JK टायर्स, ब्रिजस्टोन, BKT मिल जाएंगे। यहां पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।